ସାଙ୍ଗ ମାନେ ଆମର ଘରେ ଏବେ କ୍ଷୀର ଉତ୍ତରା ହବ। ପ୍ରଥମ ଦିନ କରିଛନ୍ତି ଏଠି ମଟନ କଷା, ଟାଇମ୍ ଆସୁଛି ବଦମପୁର। ସାଙ୍ଗ ମାନେ ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ଆମ ଘରେ, ଯୋଉଠିକି ଆମେ ଏବେ ଦିନକୁ ଦିନ ଅତିବାହିତ କରିବୁ। ଏଇଠି ଦେଖନ୍ତୁ ଭାଇ ଆସିକି ପୁରା କଲର୍ ପେଣ୍ଟ କରିଦେଇଛନ୍ତି। ଏଇ ରୁମ୍ଟା ହେଉଛି ୟେଲୋ କୁ ଗ୍ରୀନ୍ କମ୍ବିନେସନ। ଆଉ ରୁମ୍ ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି ଆମର କିଚେନ୍। ଦେଖନ୍ତୁ ଅଧା ସାମାନ ବି କାଢି ସାରିଲେଣି ସେ ଆସିକି, ଦେଖୁଛ କେତେ ଫାଷ୍ଟ, ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ କାଢି ରଖି ସାରିଲେଣି। ଦେଖନ୍ତୁ ଘାସି ପୂର୍ବରୁ ଆସିକି ସବୁ ମାନେ ଯୋଉଠି ଏଇଟା ସେଇଠି ସେ ଜିନିଷ ରଖିବାର ଲାଗିଯାଇଛି ପୁରା। ଆଉ ଏଇଟା ହେଉଛି ଆମର କିଚେନ୍ଟା, କିଚେନ୍ ନା ଚିକେନ୍ ଚିକେନ୍। ଏଇଟା ହେଉଛି ଆମର ହଲ୍ଟା, ଯେମିତି ଆପଣ ମାନେ ଦେଖୁଥିଲେ କି ଏକ୍ଜାକ୍ଟଲି ସେମିତି ହିଁ ଏଇଟା କ୍ୱାର୍ଟରଟା ଆମର, କିନ୍ତୁ ଖାଲି କଲର୍ଟା ମରା ହେଇଯାଇଛି, କଲର୍ଟା ଏଇଥର ଚେଞ୍ଜ ହେଇଛି। ସାଙ୍ଗମାନେ ଆମର ଘରେ ଏବେ କ୍ଷୀର ଉତ୍ତରା ହବ, ମାନେ ଆମେ ଏଇ ଘରକୁ ଆସିଲୁ ସେଥିପାଇଁ ଏବେ କ୍ଷୀର ଉତ୍ତରେ ଭାଉଜ କ୍ଷୀର ବସେଇ ସାରିଲାଣି, କ୍ଷୀର ପକେଇ ଦେଲାଣି କି? କ୍ଷୀର ଫିର ପକେଇ ସାରିଲାଣି, ଉତରିବ ଉତରିଲା ବୋଲେ ଆପଣ ଅପେକ୍ଷାରେ ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ମିଷ୍ଟି, ଏଠି ମିଷ୍ଟି ତ କ'ଣ ପାଇଁ ଜିଦି କରୁଛୁ, କ'ଣ ଜିଦି କରୁଥିଲ? ସାଇକେଲ ଚଲେଇବାକୁ ଯିବୁ, ଆସି ଗୋଟେ ଦିନ ହେଇନି ସାଇକେଲ ଚଲେଇବାକୁ ହେବ କି? ମାମା ଦେଖ ଜିନିଷପତ୍ର କେମିତି ପଡ଼ିଛି ଦେଖ, ତ ସବୁ ସଜେଇଲା ପରେ ତାପରେ ମୁଁ ତୁମକୁ ନେବି ହେଲା। ସାନ ଇଏ ଜନ୍ଦା ପତ୍ର ଲାଗିଛି ଡିପ୍ସି, ଯେଉଁଠିକି ଆସୁଛି ସେଠି ଜଙ୍ଗଲ ଜଙ୍ଗଲ ଦେଖନ୍ତୁ, ପୁରା ପୁରା ପାହାଡ଼ ପର୍ବତ। ଏଠୁ ଆମର ପ୍ରାୟ 3-4 କିଲୋମିଟର ହବ ମାନେ ମାର୍କେଟିଂ ମାର୍କେଟଟା। ଭାଉଜ ପାରିଟା ନ ପାରିକି ଦେଖନ୍ତୁ ଝିକି ଝିକି ନେଉଛନ୍ତି, ଥ ମୁଁ କରିବି ସବୁ ସତି। ସେ ଖଟଟା ଫିଟିଂ କଥା ପିଲା ଯାକୁ ଶୁଆଇ ଦେବା, ତାପରେ ଅଲଗା କ'ଣ ଦେଖ ସେ ଜନ୍ଦା ପଛରେ ପଡ଼ିଛ ସାନ, କ'ଣ ଦେଖୁଛୁ ମାମା କ'ଣ ହେଲା? ଜନ୍ଦା ଅଛି ଏଠି, ଆସେ ଆସେ ପଳେଇ ଆସେ ପଳେଇ ଆସେ ମାମା ପଳେଇ ଆସେ ମାମା ଦେଖ ଦେଖ ଆର କାମ ଦେଖ ସତି ବୋଲେ ସେଠି ତ ଗ୍ରିଲ ଥିଲା, ତଳକୁ ଡିଙ୍ଗିଥିଲୁ ବୋଲେ ବୁଝିଲୁ କି? 15 ଫୁଟ ତଳକୁ ଡିଙ୍ଗିଥିଲୁ, ଏଇଟା 3-4 ଫୁଟ ହବ ଡିଅ କି କାମ ଯାକ ବୋଲେ ତମ ଦି ଭଉଣୀର ମାନେ। ଭାଉଜ କ୍ଷୀର ଉତରି ସାରିଲାଣି, ଆଉ କ୍ଷୀର ତ ଆମର ପୁରା ଉତରି ସାରିଲାଣି, ଦେଖ ପଡ଼ିଛି ଚାରିଆଡ଼େ। ଆଉ ଏବେ ତ ଖାଇବାଟା ପଳେଇ ଆସିଲା, ମିଷ୍ଟି କେଉଁଠୁ ଗୋଡ଼ ଗୋଡ଼ିକି ଶୋଇଛି ଦେଖ, ଆମର ଖାଇବାଟା ବି ପଳେଇ ଆସିଲାଣି। ଭାଉଜ ଫାଉଜ ସବୁ ଜାଗା ଏଠି ଅଛନ୍ତି, ଫଟୋ ବି ଫିଟିଂ ହେଇଗଲାଣି, ଗୋଟେ ସବୁ ଜାଗା ଆମର ସେମ୍ ସେମ୍ ଜାଗା ରହିଛି, କିନ୍ତୁ ଏଠି ଆମର ଟିଭିଟା ଲାଗିବ ବୋଲିକି ଆମର ଆଇଡ଼ିଆ ଅଛି, ଆଶା ଅଛି, ଦେଖାଯାଉ କେତେ ଦିନ ମାନେ ସକ୍ସେସ୍ ହେଉଛି ନା ଦେଖିବା। ଆମର ମିଷ୍ଟି କ'ଣ ପାଇଁ ଶୋଇଛୁ, କ'ଣ ପାଇଁ ଶୋଇଥିଲୁ ଏଠି? ଚାଲ ଖାଇବା, ଚାଲ ଭୋକ ଲାଗୁନି କି? ଦେଖ ଜିନିଷ ଯାକ ଏମିତି ପଡ଼ିଛି, ଗୋଟେ ବାୟା ଭିତରେ ଭଳିଆ ଲାଗୁଛି, ସବୁ ଯାକ ଖାଇସାରିଲା ପରେ ସଜେଇବା ହେଲା। ଓକେ ଆମର ସମସ୍ତଙ୍କର ଖାଇବାର ସରିଲା, ଘାସି ରହିକି ଭାଉଜର ବସୁଛନ୍ତି ଖାଇବାର, ଆଉ ମିଷ୍ଟି ମଧ୍ୟ ସାଡ଼େ ଖାଇକି ମୋବାଇଲ୍ରେ ଲାଗିଲାଣି ସେ ପୋକ କି ମା। ବର୍ତ୍ତମାନ ଫ୍ରିଜ୍ଟା ଅଣା ହେଉଛି ଆମର ଡବଲ ଡୋର ଫ୍ରିଜ୍ଟା, ଏଇଟା ପଳେଇଲା, ବାଏ ବାଏ। ତାହେଲେ ଛାଡ଼ିଦିଏ ସେ ପଛେ ପଛେ ପଳେଇବ ତାର ପଦମପୁର ମାର୍କେଟକୁ ପଳେଇ ଆସୁଛୁ, ଛୋଟ ଛୋଟ ମାର୍କେଟିଂ କରି ଆମେ, ଛୋଟ ଛୋଟ ବେଶୀ ମାନେ ଛୋଟ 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 ମନ ପଡ଼ୁଛି ଧରିକି ମାନେ ନେବାକୁ ଆସୁଛୁ ଏଠିକି, ଫାର୍ଷ୍ଟ ଟାଇମ୍ ଆସୁଛୁ ପଦମପୁର। କେଉଁଠୁ ବି ପାର୍କ ମାନେ ଯେଉଁଠି ଗୁଣପୁର ହଉ କିମ୍ବା ପଦମପୁର ହଉ, ଯେଉଁଠି ହେଲେ ହେଲେ ତାର ଆଇସ୍କ୍ରିମ୍ ଚାଲିଥିବ କେଉଁଟା ତାହେଲେ ବେଙ୍ଗପୁର। ହଁ ଡିପ୍ସି ସେଇ ପଡ଼ିଛି, ଆଉ ମିଷ୍ଟି ସେଇଠି ଏନ୍ଜୟ କରିକି ଖାଉଛି ଆଇସ୍କ୍ରିମ୍, ପାର୍କ ପୁରୀ ଲାଗୁଛି ନା ଲାଗିବା ଲାଗି। ବାପା ଝିଅ ଆସିକି ପହଞ୍ଚିଗଲେ ପଦମପୁରରେ, ଫାଷ୍ଟ ମାର୍କେଟିଂ ଯାଇକି କରିକି ଆସିଲେ। ଆଉ ମିଷ୍ଟି କେମିତି ଲାଗିଲା ପଦମପୁର ମାର୍କେଟ? ହଁ
प्रेम कि डाडी दीदी कौन आलो मटन कसा धरिक पड़ा आसे भाउज आज आम फास्ट दिन जो आस रोष कर बाहर आईलु आज भाउज प्रथम दिन कर मटन कसा हाँ राग लुण के अच्छे देखा नुआ एरिया आस कि मटन खाई आस देखने भाज से अच्छा कौन है रोष बास सर मान भल तो मेजिक ना तो हाँ भाज भात बाढ़ डालीटा भी बाढ़ मटन टा दे भाज देखिया कैसे आलु पक मामा खाइबा भूक लगला हाँ मामा डैडी गरम अच्छे माँ हाथ पात मान माँ ना बाइया माँ ये पिला सती सान देखु देख खुआ डिप्सी पूरा खुशी कहीं मैंने मटन खाया कौन कर ममा खाइबा तो मम्मी धरिक आस देख डाडी डाडी हाँ तो रोसे बास करदे बहुत सारा जिनस भी सजा दे पूरा 50% जिनस सजा सारे इे आने टिके अच्छे मुझे ड्यूटी भी जाइए आसली भाज पूरा 50% मानते डर कटिंग फट कर आरम्भ कर सब जगह देखिए आपको मिस्टी साय कर सब कर भाज खाइबा कर देखिए खाईदेवी कहीं मैंने मत भी भोक लगे मटन बासना सुंगे सुंगे मत कौन कह छाड़ भाज तो मुख आरम्भ करदे गुणपुर को भूली मन पड़ा झिकी झिकी देख कहीं मैंने धूल भूली पड़े तार मम्मी कि झिकी झिकी नौ नई बड़ू झील बड़ू देखे दीदी कि डिप्सी देखे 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 ओपन कर तुम शुज मामा शुज शुज मामा सर दीदी शुई पड़े सीटी तुम सेल्ट शुन आती धूल फूल होना बेस विजारिया कर धूल बेस हो फाइनाली एसीटा फिटिंग भाई आम गुणपुर आस भी लगा सरला गोटे खुशी कथा जे आम घर एसी टा लगला आईटा लग ना से डिप्सी थीडियो कला मैंने देखिए भाई चाहूंगी पार्टी से दिन खाली तो
मुझे आज बहुत खुशी जे आम घर फाइनाली एसीटा लगिगला आसी कालीठू किंतु लगि नाला तो आज लगिगला बहुत खुशी माने अनुभव बहुत खुशी हो बाहर वर्षा हो लगे बस सांग मैंने देखो आम नुआ फ्रिज अनबॉक्सिंग चली एसी तो फिटिंग सरला एबे न्यू फ्रिज अनबॉक्सिंग एबे हम भाई काटुचन रिबन काटुचन रिबन तुम चिरु कहीं गल कम दब हाँ सेमती का देखिया भितर केमी अच्छी कौन मुझे आप देखी भाई प्रथम काढ़ी सारंतु तो बर्तमान भाई खोलिया जाऊँगीगला ए छातर लगी कौन है छातर लगेगा के बार लाइट अच्छी बार लाइट अच्छी बार लाइट मैं सांग मैंने देखु यार अनबक्सींग होगा अनबक्सींग देखु यहाँ भितर गिफ्ट फ्रिज मोबाइल फाइल रख ले मिस्ट्री नुआ फ्रिज ऑन करिया जाउची आ ता हाथरे ही शुभारंभ होउची जो याडे खुलो मीठा दे मते निया एक खाली खाली मीठा ने ऑर्डर करनो फ्रिज भी तो रही बोले काम तो तुम ना खून दला तो डांस ना कौन होउची ना पूरा खुशी यही जी सी ताको भी से भीतर रखी देला तू भीतर रह जा भीतर रह हला